ଶୁଭ ସକାଳ ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓର। ତ ଆପଣମାନେ ମୁଁ ଯାହା କହିଥିଲି ଆମର ପୂର୍ବଦିନ ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଥିଲା ତ ହେଇପାରିଲା ନାହିଁ, କାରଣ ବର୍ଷା ଜୋର ଏତେ ଦୁର୍ଭାଗ୍ୟବଶତଃ ଆମର ଜାଣିପାରୁନି ଯେ ବର୍ଷା ଏତେ ଜୋର ହେଲା ଯେ ମାନେ ଖାଇବା ପିଇବା ତ ନଷ୍ଟ ହେଲା, ସହିତ ତା'ର ଖାଇବା ଯେଉଁ ନଷ୍ଟ ହେଲା ତା'ପରେ ତାକୁ ନେଇ ଗାଁରେ ବାଣ୍ଟିନୁ। ତା'ପରେ ବାକି ଫ୍ରିଜ୍ କଥା କହିବି, ଫ୍ରିଜ୍ରେ ତ ପାଣି ଥିଲା ଆଉ ଫିଲ୍ଡ ବି ଏମିତି ପାଣି ଥିଲା ବହୁତ, ତାକୁ ଆଜି ସକାଳେ ଆମେ କେମିତି କ'ଣ ଜାଣିଲୁ ଦେଖିବା ତା ପରିସ୍ଥିତି କ'ଣ ଅଛି ଆଉ ମାନେ ପାଣି କେତେ କ'ଣ ଅଛି ସେଇ ମାତ୍ରାରେ ଦେଖିକି ଖେଳ ଆମର କେଉଁଦିନ ଫିକ୍ସ କରାଯିବ ତାକୁ ଆମେ କରିବା। ଚାଲନ୍ତୁ ଯିବା ଏବେ ପଡ଼ିଆ। ହ୍ୟାଲୋ ଭାଇମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼ ମର୍ଣ୍ଣିଂ, ଜୟ ଶ୍ରୀରାମ। ତ ଆଜି ଦେଖିପାରୁଥିବେ ବର୍ତ୍ତମାନ ଆଜିର ପରିସ୍ଥିତି, ପିଚ୍ ପୁରା ବହୁତ ଭଲ ଅଛି, କାହିଁକିନା ପିଚ୍ ଟିକେ ବି ଉଦା ହେଇନି, ଜଷ୍ଟ ହାଲକା ଟିକେ ଉଦା ହେଇଛି କାହିଁକିନା ପଲିଥିନ୍ କାଲି ଘୋଡ଼ା ହେଇଥିଲା ବୋଲି। ତ ବାହୁନ ଆସିକି ପ୍ରଥମେ ପଲିଥିନ୍ ସବୁ ପିଚ୍ରୁ କାଢ଼ିକି ବର୍ତ୍ତମାନ ଆଣିକି ସଫା କରିଥିଲା। ତ ଦେଖିପାରୁଥିବେ ବାହୁନ ବର୍ତ୍ତମାନ ସଫା କରୁଛି। ତ ବର୍ତ୍ତମାନ ଆମେ ଯଦି ମାନେ ଆଉଟ୍ ଫିଲ୍ଡକୁ ଆମେ ସମୀକରଣ କରିବା ତ ପୁରା ଆରାମସେ, ଯଦି ଆଜି ଗୋଟେ ଦିନ ମନେକର ଆଜି ଖରା ଆଉ ଏମିତି ପବନ ହୁଏ ତାହେଲେ ଆରାମ ଶୁଖିଯିବ, କିଛି ଟେନସନ୍ ନାହିଁ, କାଲିକା ପାଇଁ ବହୁତ ଭଲ ଫାଇନାଲ୍ ହୋଇଯିବ। ଦେଖିପାରୁଥିବେ ପୁରା ଶୁଖିଯାଇଛି, କିଛି ଅସୁବିଧା ନାହିଁ, ଆଉଟ୍ ଫିଲ୍ଡ ପୁରା ଫାଇନ୍। ତ ଭାଇମାନେ ଯେଉଁମାନେ ଟିକେ ଗାଁରେ ଅଛନ୍ତି ଜଲ୍ଦି ଟିକେ ପଡ଼ିଆକୁ ଆସନ୍ତୁ, ତ କାଲିକା ଫାଇନାଲ୍ ପାଇଁ ଆମେ ଟିକେ ପ୍ରସ୍ତୁତ କରିବା। ଦେଖିପାରୁଥିବେ ମନୋଜ କାଲି ଫାଇନାଲ୍ ହେଇଯିବ ତ ତମ ତରଫରୁ କ'ଣ ଏବେ ତ ପ୍ରଶାନ୍ତ ତମ ତରଫରୁ କାଲି କ'ଣ ଫାଇନାଲ୍ ହେଇଯିବ, କାରଣ ଯାହା ବି ପ୍ଲିଜ୍ ପରିସ୍ଥିତି ଆପଣ ଦେଖିଥାନ୍ତି ପୁରା ଅଛି, ଗୋଟେ ହେଲେ ହାଲକା ଟିକେ ଖରା ଲାଗିଲା। ଆଜି ଯଦି ଏମିତି ପାଗ ଦିଏ ତାହେଲେ କାଲି ଆରାମସେ ଫାଇନାଲ୍ ପୁରା ଆରାମସେ ହେଇପାରିବ, କିଛି ଅସୁବିଧା ହେଇପାରିବ। ଦେଖିବା ପ୍ଲିଜ୍ ପିଚ୍ ପୁରା ଫାଇନ୍ ଅଛି, ହାଲକା ପରେ ଟିକେ ଟିକେ ଉଦା ହେଇଛି ଗୋଟେ ଗୋଟେ ଜାଗାରେ, ମାନେ ପୁରା ଫାଇନ୍ ଶୂନ ମାରିଦେଲେ ପୁରା ଫାଇନ୍। ଦେଖିସାରିଥିବେ କେମିତି କ'ଣ ଫିଲ୍ଡର ଆଉ ବ୍ରିଜ୍ର କାମଟା ରହିଛି, ତ ବାକି ମାନେ ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ବାରିକ RC70 ଆଉ ଗୋଟେ ମିଷ୍ଟର ବାବୁ ଦେଶେଇ ବ୍ଲଗ୍, ଏଇ ଦୁଇଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମନେ ରଖନ୍ତୁ ବାରିକ RC70। ତ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପୁରା ଲାଇଭ୍ ଚାଲିବ, ପୁରା ଲାଇଭ୍ ଦେଖିପାରିବେ ଯଦି ଆସିପାରୁନାହାନ୍ତି।